ମାଇ ଡିଅର ଲଭଲି ଭିୟର୍ସ, ୱେଲକମ୍ ଟୁ ସ୍ୱର୍ଣ୍ଣ କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ ସମରର ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି, ଯାହା ଆପଣଙ୍କର ସମସ୍ତଙ୍କର ପସନ୍ଦ ହୋଇଥାଏ। ଦେଖନ୍ତୁ ରେସିପି କେତେ ସୁନ୍ଦର ଦିଶୁଛି, ଖାଇବାକୁ ଆହୁରି ଟେଷ୍ଟି ହୋଇଥାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ମ୍ୟାଙ୍ଗୋ ପୁଡିଂ ରେସିପି। ଯଦି ଆମ ଚ୍ୟାନେଲକୁ ଏଯାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିରେ କରିନିଅନ୍ତୁ। ବର୍ତ୍ତମାନ ଗୋଟେ ମ୍ୟାଙ୍ଗୋ ନେଇ ତାକୁ ଧୋଇକି ଏଇଭଳି କାଟିଦେବା। ଏଥର ଗୋଟେ ସ୍ପୁନ୍ ସାହାଯ୍ୟରେ ପିସେସ୍ ଗୁଡ଼ାକ କାଢ଼ିଦେବା। ମ୍ୟାଙ୍ଗୋ କ୍ୟୁବ୍ସ ଗୁଡ଼ାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମିଲ୍କ ବଏଲ୍ କରିଥିଲେ ଏହାକୁ ଆଡ୍ କରିବା। ଅଳ୍ପ କିଛି ଲୁଣ ଦେବା। ମ୍ୟାଙ୍ଗୋ ଯେହେତୁ ମିଠା ଥାଏ, 2 ସ୍ପୁନ୍ ସୁଗାର ଦେବା। ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଆମର କେତେ ସୁନ୍ଦର ମ୍ୟାଙ୍ଗୋ ପପ୍ ପ୍ରିପେୟାର ହୋଇଯାଇଛି। ବର୍ତ୍ତମାନ ଗୋଟେ ବାଉଲ୍ରେ ମିଲ୍କ ନେଇ କର୍ଣ୍ଣଫ୍ଲୋର ଆଡ୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିନେବା। ମ୍ୟାଙ୍ଗୋ ପପ୍କୁ ଗୋଟେ ପ୍ୟାନ୍ରେ ଦେଇଦେବା। ବେଶୀ ପାଣି ଆଡ୍ କରୁନି, ଅଳ୍ପ ଟିକେ ଜାର୍ ଧୋଇ ଦେଇଦେବା। ଏହାକୁ ବର୍ତ୍ତମାନ ଫୁଟାଇବା। ଏହାକୁ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା। ଏଥର କର୍ଣ୍ଣଫ୍ଲୋର ଘୋଳ ଆଡ୍ କରିଦେବା। କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା। ଗାଢ଼ା ହେବା ଯାଏ ଏହାକୁ ଘାଣ୍ଟୁଥିବା। ଦେଖନ୍ତୁ ଏହା ଗାଢ଼ା ହୋଇ ଆସିଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଗୋଟେ ବାଉଲ୍ ଗୋଟେ ମୋଲ୍ଡରେ ଏହାକୁ ଦେଇଦେବା। ଏଇଭଳି ହାଲକା ଟ୍ୟାପ୍ କରି 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ଆମର 2 ଘଣ୍ଟା ହୋଇଗଲାଣି, ଚେକ୍ କରିବା। ଏଥର ଏଇଭଳି ଗୋଟେ ପ୍ଲେଟ୍ ରଖି ମୁଁ ଯେଉଁଭଳି ଓଲଟାଉଛି ସେଇଭଳି ଓଲଟାଇବା। ୱା, କେତେ ସୁନ୍ଦର ପରଫେକ୍ଟ ପୁଡିଂ ଆମର ପ୍ରିପେୟାର ହୋଇଯାଇଛି। ଆପଣମାନେ ନିଶ୍ଚୟ ଲୁକ୍ରୁ ଜାଣିପାରୁଥିବେ। ବର୍ତ୍ତମାନ କିଛି ମ୍ୟାଙ୍ଗୋ କ୍ୟୁବ୍ସ ଦେଇକି ଡେକୋରେଟ୍ କରିବା। ଦେଖନ୍ତୁ ନା, ମୋ ଫିଙ୍ଗର୍ରେ ଟଚ୍ କରି ଦେଖାଉଛି କେତେ ସୁନ୍ଦର ସ୍ମୁଥ୍ ହୋଇଛି। ସ୍ପୁନ୍ରେ କାଟି ଦେଖାଉଛି କେତେ ସୁନ୍ଦର ବନିଛି। ଏହି ପୁଡିଂ ଖାଇବାକୁ ବହୁତ ଟେଷ୍ଟି ଥାଏ, ଆପଣମାନେ ନିଜେ ପ୍ରିପେୟାର କଲେ ନିଶ୍ଚୟ ଜାଣିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ।